ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ସାଙ୍ଗମାନେ, ଆଜି ମୁଁ ବିସ୍କୁଟରେ କେକ୍ ତିଆରି କରିବି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବେ ନା, ମ୍ୟାରିଗୋଲ୍ଡ ବିସ୍କୁଟ କିମ୍ବା କୌଣସି ମିଠା ବିସ୍କୁଟକୁ ଆଣି ସେଥିରେ ଚିନି ପକାଇବା। ତ ଚିନି ପକାଇ ସାରିଲା ପରେ କ୍ଷୀର କିମ୍ବା ଅମୁଲକୁ ଫେଣ୍ଟି ସେଥିରେ ଗୋଳାଇ ପାରିବା। ତ ମୁଁ ଏବେ ଅମୁଲକୁ ଫେଣ୍ଟି ହିଁ ଗୋଳାଉଛି। ତ ସାଙ୍ଗମାନେ, ଗୋଳେଇ ସାରିଲା ପରେ ଏମିତି ହିଁ ହୁଏ। ତ ଏମିତି ହୋଇସାରିଲା ପରେ ତାକୁ ଆମେ ଓଭେନରେ, ତ ଏଠି ମୁଁ ଓଭେନ୍ ନାହିଁ, ତ ସେଥିପାଇଁ ମୁଁ ଗ୍ୟାସ୍ରେ ବନାଉଛି। ତ ଗ୍ୟାସ୍ ଉପରେ କରେଇ ଥୋଇ ସାରିଲା ପରେ ମୁଁ ସେ କରେଇରେ ପାଣି ଦେଇକି ତ ଗୋଟେ ଷ୍ଟାଣ୍ଡରେ ରଖି ସେଥିରେ ଗୋଳେଇଥିବା ବିସ୍କିଟ୍କୁ ତ ତା ଉପରେ ଥୋଇଲି। ତ ଏବେ ଆମକୁ 45 ମିନିଟ୍ ଲାଗିବ କେକ୍ ତିଆରି କରିବା ପାଇଁ। ତ ସାଙ୍ଗମାନେ, 45 ମିନିଟ୍ ଏବେ ହେଇସାରିଛି। ତ ଚାଲନ୍ତୁ, ଢାଙ୍କୁଣୀଠୁ ବାହାର କରିସାରିଲା ପରେ ଦେଖିପାରୁଥିବେ, ଏମିତି ହିଁ ସେହି ଜିନିଷଟି ହେବ। କେକ୍ଟି ଆମର ଏବେ ପ୍ରସ୍ତୁତ ହେଇସାରିଛି। ସାଙ୍ଗମାନେ, ତା କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏମିତି ଆପଣ ଘରେ ମଧ୍ୟ ବନାନ୍ତୁ। ତ ଫାଇନାଲି ମୋର କେକ୍ଟି ତିଆରି ହୋଇଯାଇଛି। ତ ଆପଣ ବି ଚାହିଁଲେ ଘରେ ବସି ଏମିତି କରିପାରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।